ତ ପିଲାମାନେ, ଆଜି ଆଉ ଗୋଟେ ସହଜ ଗୁଣନ ଉପାୟ ଶିଖିବା। କଣ ସେ ସହଜ ଉପାୟ ନା 25ରେ ଗୁଣନ କରିବାର ସହଜ ଉପାୟ। କେମିତି ଆମେ 25ରେ ଗୁଣନ କରିବା, ତାର ଦିଟା ମୁଁ ଉପାୟ ଶିଖେଇବି। ଯଦି ଆପଣମାନେ ଛୋଟବେଳୁ ପଣିଖିଆ ଶିଖିଛନ୍ତି, କେବେ ତାର ବ୍ୟବହାର କରିବା ଜାଣିଥାନ୍ତି, ତାହେଲେ ଆଜି ଜାଣିବେ ପଣିଖିଆର ବ୍ୟବହାର କେମିତି କରାଯାଏ। ଆଉ ଗୋଟେ ଜିନିଷ, କେମିତି ଆପଣ ମାଇଣ୍ଡରେ କରିପାରିବେ, ଏକାଥରେ ମାଇଣ୍ଡରେ କରିପାରିବେ, ତାକୁ ମଧ୍ୟ ଶିଖେଇବି। ପ୍ରଥମେ ମାଇଣ୍ଡରେ କେମିତି କରିବେ, ସେଇଟା ଆଗେ ଶିଖଉଛି। ଏଇଠି ଦେଖନ୍ତୁ, ଏଇ 43 ଗୁଣନ 25 ମୁଁ ଲେଖିଛି। ଆପଣ କଣ କରିବେ ନା 43ରେ 25 ଯୋଉ ଲେଖା ହେଇଛି, 25ରେ 4କୁ ଗୁଣି ଦେବେ ଏବଂ 4 ଗୁଣି ସାରିଲା ପରେ, 25ରେ 4 ଗୁଣି ଦେବେ, 43 ଗୁଣନ 100 ହେଇଯିବ। କେତେ ହେଇଯିବ? 43 ଗୁଣନ 100। ତ 43 କେ 43, ଦିଟା ଶୂନକୁ ଦିଟା ଶୂନ ବସିଗଲା। ଏବେ କଣ କରିବେ ନା ଆ ଦେହରେ 4 ହରି ଦେବେ। କଣ କରିବେ? 4 ହରି ଦେବେ। ହରିଲେ କେତେ ହବ ନା 4 କେ 4, 4 ସତା 28। ଏକାଥରେ ଆସିପାରିବନି। ଶୂନ, ଚାରି ଶୂନ ଶୂନ, 4 ସତା 28, 4 ପଞ୍ଚା 20, 1075 ହେବ ଆମ ଉତ୍ତର। ଇଏ ଆପଣ ପାଟିରେ ପାଟିରେ କରିପାରିବେ। ନହେଲେ ଯଦି ଆପଣ ପଣିଖିଆ ଶିଖିଛନ୍ତି, ସହଜ ଉପାୟରେ କରିବାକୁ ଚାହୁଁଛନ୍ତି, ସିଧା 25 ପଣିଖିଆ ଯଦି ଆପଣ ଶିଖିଛନ୍ତି, 25 ତିରି 75, 75ରୁ 5 ରଖିନେଲା 7, 25 ଚଉ 100, ଇଏ 7 ମିଶିଲେ 107, 1075। ଯୋଉଟା ସହଜ ଲାଗୁଛି, ଆପଣ ଯଦି ପଣିଖିଆ ଶିଖିଛନ୍ତି, ପଣିଖିଆ କରିପାରିବେ। ଯଦି ମାଇଣ୍ଡରେ କରିବାକୁ ଚାହୁଁଛନ୍ତି, ମାଇଣ୍ଡରେ ବି କରିପାରିବେ।